ନୂତନ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ବହୁଦିନ ପରେ ବାସୁଦେବପୁରରେ ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଏହି ଖୁସି ଖବର ଆଣିଦେଇଛନ୍ତି ବାସୁଦେବପୁର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବାସୁଦେବପୁରରେ 10 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଇଣ୍ଡୋର ଷ୍ଟାଡିୟମର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ କର କମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 10 କୋଟି ଟଙ୍କା ଅଟକଳରେ ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉକ୍ତ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବାର କାର୍ଯ୍ୟକ୍ରମ ଅଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ଦୀନବନ୍ଧୁ ଦାସ, ଶ୍ୟାମସୁନ୍ଦର ମହାନ୍ତି, ମାନସ ରଞ୍ଜନ ସାହୁ, ସମ୍ବିତ ମହାନ୍ତି, କାଳନ୍ଦୀ ସାହୁ, ଅକ୍ଷୟ ମହାନ୍ତି, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜାମିନୀକାନ୍ତି ପାଢ଼ୀ ଓ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବାସୁଦେବପୁର ସର୍ଭେ ସୂଚନାଙ୍କ ରିପୋର୍ଟ, କାମ୍ୟାପ ଟିଭି।